ଶ୍ୱଶୁର ଘରେ ପାଇଖାନା ନଥିବାରୁ ଝିଅକୁ ଛାଡ଼ପତ୍ର ଦେବ ଜ୍ୱାଇଁ। ଟଏଲେଟ୍ ପାଇଁ ବିବାହର 2 ବର୍ଷ ପରେ ବି ଶ୍ୱଶୁର ଘରେ ପାଦ ରଖିନି ଜ୍ୱାଇଁ। ଆଉ ଯେଉଁଥିପାଇଁ ଏବେ କଥା ଉଠିଛି ଛାଡ଼ପତ୍ରରେ। ଏଭଳି ଘଟଣା ଘଟିଛି ବିହାର ନାଳନ୍ଦା ଅଞ୍ଚଳରେ। 2 ବର୍ଷ ତଳେ ପାଟନାର ଅଗୁଆ ନାମକ ଜଣେ ବ୍ୟକ୍ତି ନାଳନ୍ଦାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବା ସେହି ସମୟରେ ଶ୍ୱଶୁର ଘରେ ପାଇଖାନା ନଥିବାରୁ ବିବାହ ଅଟକି ଯାଇଥିଲା। ପରେ ଯୁବତୀଙ୍କ ବାପା ବୁଝାସୁଝା କରି ବିବାହ ପରେ ତୁରନ୍ତ ପାଇଖାନା କରାଇଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିବାହର 2 ବର୍ଷ ପରେ ବି ପାଇଖାନା ନ ହେବାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଅଗୁଆ ଏହି କାରଣରୁ ଶ୍ୱଶୁର ଘରେ ପହଞ୍ଚି ମାରପିଟ କରିଥିବାର ମଧ୍ୟ ଅଭିଯୋଗ ହେଉଛି, ଯେଉଁଥିରେ ଋଷି ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପାରିବାରିକ କଳହ କିମ୍ବା ଯୌତୁକ ଜନିତ କାରଣ ପାଇଁ ଅନେକ ସମୟରେ ବିବାହ ଭାଙ୍ଗିବା କଥା ଆପଣ ଶୁଣିଥିବେ, କିନ୍ତୁ ମାତ୍ର ପାଇଖାନା ପାଇଁ ଛାଡ଼ପତ୍ର ହେବାର ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ପ୍ରତିଦିନ।